চন্দ্ৰশেখৰ মহাপাত্ৰ সিংহ সামন্ত তুমি ওড়িশাৰে সৰ্বসাধাৰণৰে সামন্ত চন্দ্ৰশেখৰ বুলি ডাকো চে জে খোলা আখি ৰ জে জ্যোতিৰ্বিজ্ঞানী বহুত উচ্চমানৰ উচ্চ ধৰণৰ জ্যোতিৰ্বিজ্ঞানী জ্যোতিৰ্বিজ্ঞান সাহিত্য বা গৱেষণা আম ভাৰতৰে বহুত পুৰুণা বেদ বেদা তাৰ ଲେଖା ରହିଥିଲେ ମଧ୍ୟ ଆମେ ସାଧାରଣ ଭାବରେ ଆର୍ଯ୍ୟଭଟ୍ଟଙ୍କୁ ସବୁଠାରୁ ଶ୍ରେଷ୍ଠ ଜ୍ୟୋତିର୍ବିଦ ଭାବରେ ଗଣନା କରୁ ଆର୍ଯ୍ୟଭଟଙ୍କର ସମୟ ହେଉଛି ପାଖାପାଖି ପଞ୍ଚମ ଶତାବ୍ଦୀ ବେଳର ତେଣୁ ସେହି ସମୟଠାରୁ ଆର୍ଯ୍ୟଭଟ୍ଟ ବରାହ ମିହିର ଭାସ୍କର ଏକ ବ୍ରହ୍ମଗୁପ୍ତ ଭାସ୍କର ଦୁଇ ଏହି ସେହି ଧାରାରେ ସାମନ୍ତ ଚନ୍ଦ୍ରଶେଖରଙ୍କୁ ମଧ୍ୟ ଗଣାଯାଏ ସାମନ୍ତ ଚନ୍ଦ୍ରଶେଖରଙ୍କର ଯେଉଁଟା ସବୁଠାରୁ ବଡ଼ ଅବଦାନ ସେ ହେଉଛି ସିଦ୍ଧାନ୍ତ ଦର୍ପଣ ସେଥିରେ ଅନେକ ଶୁଳ୍କ ଜଗନ୍ନାଥଙ୍କ ବର୍ଣ୍ଣନା ଅଛି କିନ୍ତୁ ତା ସହିତ ଜ୍ୟୋତିଷଶାସ୍ତ୍ର ମଧ୍ୟ ଅଛି ସେଥିରେ ସେ ଯେଉଁ ଗଣନା ସବୁ କରିଛନ୍ତି ନକ୍ଷତ୍ରମାନଙ୍କର ଗତିବିଧି ଏବଂ ଚନ୍ଦ୍ରର ଗତିବିଧି ବିଶେଷ ଭାବରେ ସେ ନିର୍ଣ୍ଣୟ ପଶ୍ଚିମ ଜଗତର ନିର୍ଣ୍ଣୟ ସହିତ ଯେଉଁମାନେ ସବୁ ହେଇ ଟେଲିସ୍କୋପ୍ ବ୍ୟବହାର କରି କରିଛନ୍ତି ତା ସହିତ ଅତି ସୁନ୍ଦର ଭାବରେ ମେଳ ଖାଇଗଲା ତେଣୁ ସେଇ କଥାଟାକୁ ପ୍ରକୃତରେ ପ୍ରଥମେ ଆଚାର୍ଯ୍ୟ ଯୋଗେଶ ଚନ୍ଦ୍ର ରାୟ ସତାବନ ପୃଷ୍ଠାରେ ଗୋଟିଏ ଲେଖା ଲେଖି ଇଂଲଣ୍ଡର ବିଖ୍ୟାତ ପତ୍ରିକା ନେଚରରେ ପ୍ରକାଶ କଲେ ତାପରେ ପାଶ୍ଚାତ୍ୟ ଜଗତ ପ୍ରକୃତରେ ଏତେ ବଡ଼ ଜ୍ୟୋତିର୍ବିଜ୍ଞାନୀଙ୍କ ସହିତ ପରିଚିତ ହେଲେ ଏବଂ ସେ ସେତେବେଳେ ଆମେ ତ ପରାଧୀନଥିଲୁ ଇଂରେଜମାନେ ଆମକୁ ଶାସନ କରୁଥିଲେ ତେଣୁ ସେ ଲେଖିଲେ ବ୍ରିଟିଶ ସରକାରକୁ ଯେ ଏତେ ବଡ଼ ଗୋଟିଏ ଜ୍ୟୋତିର୍ବିଜ୍ଞାନୀ କେମିତି ଲୁଚିକି ରହିଛନ୍ତି ତେଣୁ ସେ ଆସିଲେ ତାଙ୍କ ସହିତ ଆଲୋଚନା କଲେ ଯୋଗେଶଚନ୍ଦ୍ର ରାୟ ଆଚାର୍ଯ୍ୟ ଯୋଗେଶଚନ୍ଦ୍ର ରାୟ ପ୍ରକୃତିରେ ଏଥିରେ ମୁଖ୍ୟ ପୁରୋଧା ଥିଲେ ତେଣୁ ସେ ତାଙ୍କରି ସହାୟତାରେ ବ୍ରିଟିଶ ଲୋକମାନେ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କଲେ ତାଙ୍କର ପ୍ରକୃତିରେ ଅବଦାନ ସହିତ ପରିଚିତ ହେଲେ ଏବଂ ତାଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କଲେ ତେଣୁ ଆମର ପ୍ରକୃତରେ ସେ ଜଣେ ବିସ୍ମୟ ପ୍ରତିଭା ଯାହାକୁ ଇଂରାଜୀରେ କୁହାଯାଏ ଜିନିୟସ୍ তেমন যেত ছাত্র ছাত্রী মানুষ ক্লাস রুমে পড়া মুহে সে হচ্ছেন ওড়িশার সর্বশ্রেষ্ঠ বৈজ্ঞানিক এবং জনে জিনিয়স তেমন তাঁকু অনুসরণ করা হচ্ছে প্রকৃত তাঁক বহি সিদ্ধান্ত দর্পণের কে লিখি জ্যোতির্িজ্ঞান উপরে সেইটা প্রকৃতরে ভালোভাবে আলোচনা হওয়া দরকার এবং সেপাণ জনে সংস্কৃত এবং জনে জন পদার্থবিজ্ঞানী দুই জন করবে মো জন ସାଙ୍ଗ କୁହାଯାଇପାରିବ ପ୍ରହ୍ଲାଦ ଚନ୍ଦ୍ର ନାୟକ ସେ ବହୁତ ଗବେଷଣା କରିଛନ୍ତି ସେ ବିଷୟରେ ସେ ମଧ୍ୟ ଅନେକ ଲେଖିଛନ୍ତି ତେଣୁ ସେହିଭଳି ଜଣେ ଲୋକ ଏବଂ ଜଣେ ସଂସ୍କୃତ ବିଦ୍ୱାନ ସେମାନେ ଯଦି ମିଶିକି ଗୋଟେ ସିଦ୍ଧାନ୍ତ ଦର୍ପଣ ଉପରେ ଲେଖନ୍ତେ ଯେଉଁଟାକି ଆଧୁନିକ ପଦାର୍ଥ ବିଜ୍ଞାନ ବା ଆଧୁନିକ ଜ୍ୟୋତିର୍ବିଜ୍ଞାନ ସହିତ ସମ୍ପର୍କ ରଖିକି ଲେଖାଯାଆନ୍ତା ତା'ହେଲେ ସେଇଟା ଅଧିକ ଆଗରୁ ଆଦୃତ ହୁଅନ୍ତା ଏବଂ ତାଙ୍କର ପ୍ରତିଭା ଆହୁରି ଲୋକ ସମ୍ମୁଖରେ ବା ଜନମାନସରେ ଆହୁରି ଅଧିକ ଭାବରେ ଉଦ୍ଭାସିତ ହୁଅନ୍ତା जदि आप भल लगा तेबे आम चेल्क लाइक, सेयार और सब्सक्राइब करने को जमा भी भूलं